ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପହଣ୍ଡା ଗାଁର ବାସିନ୍ଦା ହେଉଛନ୍ତି ସଂଯୁକ୍ତା ବେହେରା। ସଂଯୁକ୍ତା ଜନ୍ମରୁ ବାକ୍ ଓ ଶ୍ରବଣ ବାଧିତ, ଶୁଣିପାରନ୍ତିନି କି କହିପାରନ୍ତିନି, ହେଲେ ବି ସଂଯୁକ୍ତା ମାନିନାହାନ୍ତି ହାର। କୌଣସି ତାଲିମ ନ ନେଇ କିମ୍ବା ପାଠ ନ ପଢ଼ି ମାଟିରେ ତିଆରି କରି ଜାଣିଛନ୍ତି ନାନା ରକମର ମୂର୍ତ୍ତି ଆଉ କଣ୍ଢେଇ। ତାଙ୍କ ହାତର ପାପୁଲି ଆଉ ଅଙ୍ଗୁଳି ପ୍ରଦର୍ଶିତ କରୁଛି ପାରଦର୍ଶିତା। ହାତୀ, ଘୋଡ଼ା ଅବା ଦେବାଦେବୀଙ୍କ ମୁଖା ତିଆରି କରି ସେ ଯାହା ରୋଜଗାର କରନ୍ତି ସେଥିରେ ସେ ଓ ତାଙ୍କର ଶଯ୍ୟାଶାୟୀ ମା ଚଳନ୍ତି। ସଂଯୁକ୍ତାଙ୍କ ମା କହନ୍ତି, ଝିଅ ପରିଶ୍ରମ କରି ଯାହା ରୋଜଗାର କରେ ସେଥିରେ ଆମେ ଦୁଇଜଣ ପ୍ରତିପାଳିତ ହେଉ। ଜଣେ ପଡ଼ୋଶୀ ମହିଳା କହନ୍ତି, ଦିବ୍ୟାଙ୍ଗ ସତ୍ତ୍ୱେ ସଂଯୁକ୍ତା ତିଆରି କରି ଜାଣନ୍ତି ସୁନ୍ଦର ମୂର୍ତ୍ତି ଓ ସିଲେଇ। ଚଳୁଛେ ମା ଝିଅ ସେଇଠି କହ, ସିଏ ଭତ୍ତା ପାଉଛୁ ଝିଅ, ଆଉ କାମ ଦାମ ସବୁ କରିକି ମୋତେ ଦିଏ। ଧାନ ଉଷା, ଧାନ ଫୁଟା, ମାଟିର ଘୋଡ଼ା, ହାତୀ ଏଗୁଡ଼ା ସବୁ ତିଆରି କରେ। ଆମେ ତ ତାକୁ ଦେଖିକି ଖୁସି ନାଗେ, କିନ୍ତୁ ଦୁଃଖ ବି ନାଗେ, ଯେ ଆମେ ଭଲ ଲୋକ ହେଇକି ବି ଯେ ପାରୁନି, ଯାହା ସେ ପାରୁଛି। ଦେଖତେ ତ ବହୁତ ସୁନ୍ଦର ଲାଗେ, ସେ ତ ହାତରେ ତିଆରି କରୁଥିବ, ତମେ ଚାହିଁଥିବ, ବହୁତ ସୁନ୍ଦର ଲାଗେ ଦେଖତେ। ତିନି ବର୍ଷ ତଳୁ ଭାଙ୍ଗି ଯାଇଛି ଗୋଡ଼, ସେଜରେ ବସି ଅଶ୍ରୁ ଝରାଉଛନ୍ତି ସଂଯୁକ୍ତାଙ୍କ ମା ପାଣି ବେହେରା। ଏଭଳି ଅବସ୍ଥାରେ ରୋଗିଣା ମାଆଙ୍କ ପାଇଁ ସାହାରା ପାଲଟିଛନ୍ତି ସଂଯୁକ୍ତା। ମାଆକୁ ବୁଝାଇବା ପାଇଁ ତାଙ୍କ ପାଟିରେ ଶବ୍ଦ ସିନା ନାହିଁ, ହେଲେ ମା ପାଇଁ ହୃଦୟରେ ଥିବା ଆବେଗକୁ ସେ ଠାରରେ ବୁଝାଇ ମାଆଙ୍କୁ ଦେଉଛନ୍ତି ପ୍ରବୋଧନା। ମାଟିରେ ମୂର୍ତ୍ତି ତିଆରି କରିବା ସହ ସିଲେଇ ମେସିନ୍ଟିଏ ରଖି ସେଥିରୁ ହେଉଥିବା ଆୟ ଏହି ମା ଝିଅଙ୍କୁ ଦେଉଛି ଖାଦ୍ୟ ଓ ଖର୍ଚ୍ଚ। ଭିନ୍ନକ୍ଷମ ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାକୁ ବାଦ୍ ଦେଲେ ଆବାସ ଯୋଜନାରେ ଏହି ପରିବାରକୁ ସାମିଲ କରାଯାଇନଥିବା କହିଛନ୍ତି ଗ୍ରାମବାସୀ। ଏତିକି ଖୁସି ଅନୁଭବ କରୁଛେ ଯେ ସିଏ ଜାଡ଼ି ଛୁଆ ହେଇକି ବି ଗୋଟେ ଭଲ କାମ କରୁଛନ୍ତି, ଭଲ ମଣିଷ ଭଳିଆ ଭଲ କାମ କରୁଛନ୍ତି। ଭତ୍ତା ଯାହା ପାଉଛୁ ଏରକମ ଚଳୁଛୁ ଆଉ। ମା ତ ତିନି ବର୍ଷ ହେଲା ଏଇ ଗୋଡ଼ ଭାଙ୍ଗି ପଡ଼ିଛି, ବାପ ତିନି ମାସ ହେଲା ଚାଲିଗଲା, ମା ଝିଅ ବହୁତ କଷ୍ଟରେ ଚଳୁଛନ୍ତି, ବଡ଼ ହଇରାଣ ହେଉଛନ୍ତି ଆଉ ଏରକମ ଆଉ ଦୁଃଖ ଦେଉଛୁ। ଶତ ପ୍ରତିଶତ ଦିବ୍ୟାଙ୍ଗ ସତ୍ତ୍ୱେ ସ୍ୱାବଲମ୍ବୀ ହେବାର ସାହସ ସଂଯୁକ୍ତାଙ୍କୁ ଅନନ୍ୟ କରି ଗଢ଼ି ତୋଳିଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।